ପଦକ୍ଷେପ ନେବେ? ସମ୍ପୂର୍ଣ୍ଣ ମୋ ଉପରେ ଭରସା ଅଛି। ଯେଉଁଟାକୁ ମୁଁ ଆଲିଗେସନ୍ କରିଥିଲି, ଯେଉଁ କଳାକାର ସେବା ସଂଘକୁ ଯେଉଁ ଲିଖିତ ଭାବରେ ଯାହା ଜଣେଇଥିଲି, ସେ ବିଷୟରେ ଆଲୋଚନା ଚାଲିଲା। ନରି କେମିତି ନ୍ୟାୟ ପାଇବ, ନରି ଉପରେ କେମିତି ବ୍ୟାନ୍ ହଟାଯିବ, ସେ ବିଷୟରେ ସବୁ ଆଲୋଚନା ଚାଲିଲା। ଯେ ଯଦି ବ୍ୟାନ୍ ହଟିବ, କଣ ନରିପଣ୍ଡା ଯିବେ ତୁଳସୀ କି? ନା, ସେଇଟା ତ ସମୟ କହିବ। ସେଇଟା ସଂଘ ଉପରେ ମୁଁ ଛାଡ଼ି ଦେଇଛି। ସଂଘ ଯେଉଁ ନିଷ୍ପତ୍ତି କ୍ରମେ ମୋର ନିଷ୍ପତ୍ତି, ମୋ ମତ କିଛି ନାହିଁ ଏଠି। ଯାହା ସବୁ ସଂଘ ମତ ଅନୁସାରେ ମୋ ମତ। ମାନେ ଯୋଉ ଆମେ ଦେଖିଲୁ, ଫୁଟେଜ ଦେଖୁଥିଲୁ, ଆପଣ ଯାଉଛନ୍ତି ଭିତରକୁ ବାହାରିବାର ଫୁଟେଜ ଦେଖିଲୁ, କିନ୍ତୁ ଭିତରର ଫୁଟେଜ ଏପର୍ଯ୍ୟନ୍ତ ଲୋକଲୋଚନକୁ ହେଲାନି, କଣ? ସେଇ ତ ସସ୍ପେନ୍ସ। ଯୋଉ 1:10ରୁ 3:07 ମଧ୍ୟରେ ସେଇଟା ମୋର ଦରକାର ଥିଲା, ସେଇ ଭିଜୁଆଲ ନାହିଁ। ବାକି ଯୋଉ ଜଣେ ଭେଣ୍ଡର, ଯୋଉଟା ମୁଁ କହୁଥିଲି, ସେ ଫୁଟେଜ ଟୋଟାଲ ଯୋଉମାନେ ଉପସ୍ଥିତ ଥିଲେ। ଯୋଉମାନେ ଉପସ୍ଥିତ ଥିଲେ, ନାଣ୍ଡୁ ବାବୁ, ତାଙ୍କର ମନୁ ବାବୁ ଆଉ ତାଙ୍କର ଡ୍ରାଇଭର। ମୁଁ ବାକି ଗଲି, ମୋ ସାଙ୍ଗକୁ ଭିତରକୁ ଛଡ଼ା ଦିଆଗଲାନି। ସେ ଭିଜୁଆଲ କିଛି ନାହିଁ, ସବୁଗୁଡ଼ା ଯେମିତି ଅନ୍ତର୍ଧାନ ହେଇଯାଇଛି। ତାପରେ କଣ ନିଷ୍ପତ୍ତି ନେଲେ ସଂଘ? ହଁ, ନିଷ୍ପତ୍ତି ତା ଆଗକୁ କ'ଣ କାର୍ଯ୍ୟକ୍ରମ କ'ଣ କରାଯିବ, ଆଇନ କେତେ ଦୂର ତାର, ଆଇନ ପ୍ରତି ମୋର ଭରସା ଅଛି। ତଦନ୍ତ ତାର ଚାଲିଛି। I S sir ମୋତେ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ମୁଁ ଏଫଆଇଆର ଦେଇକି ଆସିଥିଲି। ଯେଉଁଦିନ ଏଫଆଇଆର କପି ଯେଉଁଦିନ ଆଣିବାକୁ ଗଲି, ସେଇଦିନ ସାର୍ ମୋତେ କହିଲେ, "ନରିବାବୁ, ତମେ ଆସିବ କେଉଁଦିନ? ଡାକିଲେ ମୁଁ ଯିବି।" ବାକି ଯେଉଁଦିନ ତଦନ୍ତ ଆରମ୍ଭ କଲେ ସାର୍, I S sir, ସେଦିନ ମୁଁ ଡାକିଥିଲେ। ପାର୍ଟି ଦୂରରେ ଥିବାରୁ ମୁଁ କହିଲି, "ସାର୍, ଆପଣ ତଦନ୍ତ ଆରମ୍ଭ କରନ୍ତୁ, ମୁଁ ଟିକେ ଦୂରରେ ପାର୍ଟି ଅଛି, ମୁଁ ଯାଇପାରିବିନି।" ସୁଲୋଚନ ମହାନ୍ତି, ସୁଲୋଚନ ମହାନ୍ତି ଯୋଉ ବୟାନଟା ଦେଲେ ନରିପଣ୍ଡାଙ୍କ ବିଷୟରେ, ବସୁମତୀ ମହାନ୍ତି ଯୋଉ କଣ ଏମିତି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯୋଉଟା କି ମିଡିଆ ଟୁ ମିଡିଆ ଘୁରି ବୁଲୁଛି। କ'ଣ? କଣ କଣ ନରିପଣ୍ଡା କଣ ଗଭର୍ଣ୍ଣର, ଏମିତି ଗୋଟେ କଣ ମନ୍ତବ୍ୟ ଦେଇଛନ୍ତି? ସାର୍ ସେମାନେ କହିବେ ନରିଘଣ୍ଟା ଯେହେତୁ କେବେ ଆପଣ ସୃଷ୍ଟି କରିଛନ୍ତି, ତେଣୁ ନରିଘଣ୍ଟା କେବେ ଗଭର୍ଣ୍ଣର ନୁହେଁ। ଗଭର୍ଣ୍ଣର ହେଲେ ବହୁତ। ମୁଁ ସାଧାରଣ କଳାକାର, ମୁଁ ଏତେ ବାଟ କାହିଁକି ଆଶା କରିବି ଗଭର୍ଣ୍ଣର ହେବି ନା। ଯୋଉ ନିଷ୍ପତ୍ତିଟା ନେଲେ, ଆପଣ ସାଟିସ୍ଫାକ୍ସନ ହେଲେ? ମୁଁ ଆଗରୁ କହିଛି ସଂଘ, ମୁଁ ଆଗରୁ କହିଛି, ସଂଘ ଯୋଉ ନିଷ୍ପତ୍ତି ନେବ ମୋର ସେଇଟା ସ୍ୱାଗତ। ସଂଘ ଅନୁସାରେ ମୁଁ ଚାଲୁଛି, ମୋର ବ୍ୟକ୍ତିଗତ ମତ କିଛି ନାହିଁ। ଯୋଉ ପ୍ରତାପ ମହାନ୍ତିକି ବି କଣ ବ୍ୟାନ୍ କରିଛନ୍ତି, ନମିତାଙ୍କୁ କଣ, ଏସବୁ ବିଷୟରେ ଡିସ୍କସନ ହେଲା? ସମସ୍ତଙ୍କୁ ସବୁ ସବୁ ବିଷୟରେ ଡିସ୍କସନ ହେଲା, ସବୁ ବାବଦରେ। ଆଉ ପୁଣି କେବେ ମିଟିଂ ହବ ବୋଲି? ଆଉ ଖୁବ୍ କମ୍ ଦିନ ଭିତରେ। କମ ଦିନ ହଁ। ଭିତରେ? ସେକେଣ୍ଡ ମିଟିଂ ଆମର ହବ, ସେଠି ପଦକ୍ଷେପ କଣ ସଂଘ ନେବ। ଘରେ ଆପଣଙ୍କୁ ଜଣେ, ଘରେ ଜାଣିଛନ୍ତି ଆପଣଙ୍କୁ ଏମିତି ସଂଘ ସହଯୋଗ କଲାଣି ବୋଲି? ନିଶ୍ଚିତ, ପ୍ରଥମ ଦିନଠୁ ସଂଘ ନିଷ୍ପତ୍ତି କଣ କହୁଛି, ସେ କଥା ସମ୍ପୂର୍ଣ୍ଣ ମୋ ଘରେ ଜାଣିଛନ୍ତି। କେତେ ମାନେ ଖୁସି ଅଛନ୍ତି ଘର ଲୋକ ଆପଣଙ୍କୁ ନ୍ୟାୟ ଦେବା ପାଇଁ ଟୋଟାଲ କଳାକାର ସଂଘ ଏକତ୍ରିତ ହେଇଛି? ନିଶ୍ଚିତ, କଳାକାର ସଂଘ ସେ ମୋ ପରିବାର, ମୁଁ ତାଙ୍କ ପରିବାର। ଆଉ ଗୋଟେ କଥା, ଯୋଉ ବିବାଦ ହେଲା ପରେ ଆପଣ ଯେତେବେଳେ ସ୍ୱପ୍ନ ମହଲରେ କାର୍ଯ୍ୟରତ ଅଛନ୍ତି, ସେ ପ୍ରଯୋଜକ ପାଖରୁ ଆପଣ କିଛି ସେମିତି କିଛି ବାର୍ତ୍ତାଳାପ ହେଇଛି ଆପଣ? କାଇଁ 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 ହେବି ତାଙ୍କ ସାଙ୍ଗରେ? ମୋର କାମ କ'ଣ ତାଙ୍କ ସାଙ୍ଗରେ? କାଇଁ ତାଙ୍କ କଥା ହବା ମୋର କିଛି ଦରକାର ନାହିଁ। ମୋର ଜୁନ୍ 13 ପର୍ଯ୍ୟନ୍ତ ମୋର ଅଛି ଡ୍ୟୁଟି। ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଜୁନ୍ 13 ପର୍ଯ୍ୟନ୍ତ ମୋର ଅଭିନୟ କରିଦେବି। ତାପରେ ମୋ ବାଟରେ ମୁଁ, ତାଙ୍କ ବାଟରେ ସେମାନଙ୍କ ବାଟରେ ସେମାନେ। ଯଦି ପ୍ରଯୋଜକ ସଂଘ ନିଷ୍ପତ୍ତି ନେବେ ଆପଣ ସ୍ୱପ୍ନ ମହଲରେ ରହିବା ପାଇଁ, ଆପଣ ରହିବେ? ଆଜ୍ଞା ଦେଖନ୍ତୁ, ସେଇଟା ମୋ ସଂଘ ନିଷ୍ପତ୍ତି ନେବ, ମୋର ନିଷ୍ପତ୍ତି କିଛି ନାହିଁ। ମୁଁ ସ୍ୱପ୍ନରେ ରହିବି କି ତୁଳସୀରେ ରହିବି କି ଶିବାନୀରେ ରହିବି କି କୋଣାର୍କରେ ରହିବି କି ନ ରହିବି, ସେଇଟା ମୋ ସଂଘ ନିଷ୍ପତ୍ତି ନେବ, ମୋ ନିଷ୍ପତ୍ତିରେ କିଛି ନାହିଁ। ଯେ ସଂଘ ନିଷ୍ପତ୍ତି ନେବ, ସଂଘ ଯଦି କହିଲେ ଆପଣ ଘରେ ବସିବେ, ଆପଣ କଣ ଘରେ ବସିବେ? ନିଶ୍ଚିତ। କେମିତି? ଆପଣଙ୍କର ପରିବାର ଅଛି ନା? ମୁଁ ତ ଆଗରୁ କହିଛି, ମୁଁ ଆଗରୁ କହିଛି, ଯାହା ହବ ଦେଖାଯିବ। ସତ୍ୟ ନ ଆଇଲା ପର୍ଯ୍ୟନ୍ତ ମୁଁ ଆଗକୁ ଲଢ଼ିବି। ସଂଘ ମୋ ପଛରେ ଅଛି। ଜୟ ଜଗନ୍ନାଥ। ଧନ୍ୟବାଦ।